ଗୋଟେ ପ୍ରକାର ମଟନ ତରକାରୀ ଖାଇକି ଯଦି ଆପଣଙ୍କୁ ବୋର୍ ଲାଗିଲାଣି ଆଉ ଆପଣ କିଛି ଡିଫରେଣ୍ଟ ବନେଇବାକୁ ଚାହୁଁଛନ୍ତି ତେବେ ଆପଣ ଏ ରେସିପିଟାକୁ ଟ୍ରାଏ କରିପାରିବେ। ଆପଣ ବିଗିନର ହୁଅନ୍ତୁ ବା ଏକ୍ସପିରିଏନ୍ସଡ୍, ଆର ବନେଇବା ପ୍ରୋସିଜର ବହୁତ ଇଜି, ଆପଣ କେହି ବି ଆକୁ ବନେଇ ପାରିବେ ଆଉ ଆର ଟେଷ୍ଟ ବହୁତ ଅମେଜିଂ ଥିଲା। ଆପଣ ଡେଫିନେଟଲି ରେସିପିଟାକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ୱେଲକମ୍ ଟୁ ଆରାଧନାସ୍ କିଚେନ। ମୁଁ ଆରାଧନା, ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ରେସିପି ପାଇଁ ଆମକୁ ବ୍ରାଉନ୍ ଓନିଅନ୍ ଦରକାର, ତ ପ୍ରଥମେ ଆମେ ବ୍ରାଉନ୍ ଓନିଅନ୍ ବନେଇଦେବା। ତ ବ୍ରାଉନ୍ ଓନିଅନ୍ କେମିତି ବନାଯାଏ ସେଇଟା ମୁଁ ଜଲ୍ଦି ଟିକିଏ ଆପଣଙ୍କୁ ଦେଖାଇ ଦେଉଛି। କଡ଼େଇରେ ତେଲ ଗରମ କରିଦେବା, ତେଲ ଗରମ ହୋଇଗଲା ପରେ ଆମେ ପିଆଜକୁ ଏମିତିକା ସରୁ ସରୁ ଲମ୍ବା ଲମ୍ବା କରିକି କାଟିକି ଆଡ୍ କରିଦେବା। ଟୋଟାଲ୍ ରେସିପିରେ ଆମକୁ 6 ପିଆଜ ଦରକାର, ଆଉ ବ୍ରାଉନ୍ ଓନିଅନ୍ରେ ମୁଁ 5 ପିଆଜ ୟୁଜ୍ କରିନେଇଛି। ଆଉ ଗୋଟେ ପିଆଜ ଆମକୁ ଆଗକୁ ୟୁଜ୍ କରିବାର ଅଛି, ତ ସେଇଟା କେମିତି ୟୁଜ୍ କରାଯାଏ ଆଗକୁ ମୁଁ ଆପଣଙ୍କୁ ଦେଖାଇଦେବି। ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା, ଯେତେବେଳେ ଏଇଟା ବ୍ରାଉନ୍ କଲର୍ ହୋଇଯିବ ଆମେ ଆକୁ ବାହାର କରିନେବା। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ମୁଁ 800 ଗ୍ରାମ୍ ମଟନ୍ ରଖିଛି ଆଉ ମିଡ଼ିୟମ୍ ସାଇଜ୍ର ମଟନ୍ ରଖିଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, 1/2 ଟିସ୍ପୁନ୍ ହଳଦୀ ଗୁଣ୍ଡ, 1/2 ଟିସ୍ପୁନ୍ ଲଙ୍କା ଗୁଣ୍ଡ, ନେକ୍ସଟ ଏଥିରେ 1/3 କପ୍ ହେବ ଆମେ ଦହି ଆଡ଼୍ କରିଦେବା। ଯଦି ଚାମଚରେ ଆପଣ ଦେଖିବେ ତାହେଲେ 4 ଚାମଚ ହେବ। ନେକ୍ସଟ ଏଥିରେ 1 ଚାମଚ ତେଲ ଆଡ଼୍ କରିଦେବା, ଆଉ କିଛି ଛାଣିକି ରଖିଥିବା ବ୍ରାଉନ୍ ଓନିଅନ୍ ପକାଇଦେବା, ତାପରେ ଏଥିରେ କିଛି ଧନିଆ ପତ୍ର ପକାଇଦେବା, ଆଉ 2 ଟେବୁଲ୍ସ୍ପୁନ୍ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଏସବୁକୁ ଆମେ ଭଲରେ ମିକ୍ସ କରିନେବା। ନେକ୍ସଟ ଏଥିରେ 3 କଞ୍ଚାଲଙ୍କାକୁ ଏମିତିକା ଫାଳ କରିକି ଏଇଥିରେ ପକାଇକି ଆକୁ ଭଲରେ ମିକ୍ସ କରିଦେବା, ଆଉ ଆକୁ 1/2 ଘଣ୍ଟା ପାଇଁ ରେଷ୍ଟ ନେବାକୁ ଛାଡ଼ିଦେବା। ନେକ୍ସଟ ଗୋଟେ ପ୍ୟାନ୍ରେ 10-15 ଗୋଲମରିଚ, 2 ଖଣ୍ଡ ଡାଲଚିନି, 1 ଟିସ୍ପୁନ୍ ଜିରା, 1 ଟେବୁଲ୍ସ୍ପୁନ୍ ଧନିଆ, 2 ଶୁଖିଲା ଲଙ୍କା, ଆଉ 1/2 ଟିସ୍ପୁନ୍ ହେବ ପାନ ମହୁରୀ ପକାଇକି ଆକୁ ହାଲକାରେ ଭାଜି ନେବା ଜଷ୍ଟ 30 ସେକେଣ୍ଡ ପାଇଁ, ଯେମିତି ଏଇଟା ଟିକିଏ ଉଷୁମ ହୋଇଯିବ। 30 ସେକେଣ୍ଡ ପାଇଁ ଭାଜିଲା ପରେ ଆମେ ଆକୁ ବାହାର କରିନେବା। ସେମ୍ ପ୍ୟାନ୍ରେ ମୁଁ ଆଉ 1 ଟିସ୍ପୁନ୍ ତେଲ ଆଡ଼୍ କରିନେଇଛି, ଆଉ ତେଲରେ ଆମେ 10-12 କାଜୁ ପକାଇକି ଆକୁ ମଧ୍ୟ ଫ୍ରାଏ କରିନେବା। କାଜୁ ଟିକିଏ ଫ୍ରାଏ ହୋଇଗଲା ପରେ ଆମେ ଏଇଥିରେ 3 ଇଞ୍ଚ ହେବ ଅଦାକୁ ଏମିତି ଛୋଟ ଛୋଟ କରିକି କାଟିକି ଆଡ଼୍ କରିଦେବା, ଆଉ 10-15 କୋଳ ହେବ ରସୁଣକୁ ଏଥିରେ ପକାଇଦେବା। ଆକୁ ମଧ୍ୟ ଆମେ ଜଷ୍ଟ 1 ମିନିଟ୍ ପାଇଁ ଫ୍ରାଏ କରିଦେବା। ତାପରେ ଆମେ ବଳକା ରଖିଥିବା 1 କଞ୍ଚା ପିଆଜକୁ ଆଡ଼୍ କରିଦେବା। ଏଇଠି ମୁଁ 1 ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଆଉ ପିଆଜ ଟିକିଏ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିନେବା। ପିଆଜ ଏଠି ସଫ୍ଟ ହୋଇଗଲାଣି, ବର୍ତ୍ତମାନ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଆମେ 1 ଗ୍ରାଇଣ୍ଡିଙ୍ଗ୍ ଜାର୍ ନେଇଯିବା, ସେଇଥିରେ ଆମେ ଫ୍ରାଏ କରିକି ରଖିଥିବା ବ୍ରାଉନ୍ ଓନିଅନ୍କୁ ଆଡ଼୍ କରିଦେବା। ତାପରେ ଆମେ ଯାହା 1 ମସଲା ଫ୍ରାଏ କରିଥିଲେ ତାକୁ ମଧ୍ୟ ଆଡ଼୍ କରିଦେବା, ଆଉ ଅଦା ରସୁଣ ପିଆଜ କାଜୁକୁ ଯେଉଁ ଭାଜିଥିଲେ ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା, ଆଉ ମସଲାକୁ ଦେଖିକି ଆମେ ଲୁଣ ଆଡ଼୍ କରିଦେବା। ତାପରେ ଆମେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିକି ଆର 1 ଫାଇନ୍ ପେଷ୍ଟ ବନାଇଦେବା। ଏଇଠି ମୁଁ ପେଷ୍ଟ ବନେଇ ନେଇଛି, ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ମୁଁ ଏଠି 1 ପ୍ରେସର୍ କୁକର୍କୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ପ୍ରେସର୍ କୁକର୍ ଗରମ ହେଲା ପରେ ଆମେ ଏଥିରେ 3 ଟେବୁଲ୍ସ୍ପୁନ୍ ତେଲ ଆଡ଼୍ କରିଦେବା। ତେଲ ମୁଁ ଏଇଠି କେତିକି ଆଡ଼୍ କରିଛି ଆପଣଙ୍କୁ ଦେଖାଇ ଦେଉଛି। ଟୋଟାଲ୍ ରେସିପିରେ ମୁଁ ଏତିକି ହିଁ ତେଲ ୟୁଜ୍ କରିଛି, କାହିଁକିନା ମଟନ୍ରେ ଫ୍ୟାଟ୍ ଥାଏ, ତ ମଟନ୍ ଫ୍ୟାଟ୍ରୁ ମଧ୍ୟ ଅଏଲ୍ ବାହାରିବ, ତେଣୁ ଆମେ ଯଦି ଏଇ ଟାଇମ୍ରେ ବେଶୀ ତେଲ ୟୁଜ୍ କରିଦେବା ତାହେଲେ ମଟନ୍ଟା ବେଶୀ ଅଏଲି ହୋଇଯିବ। ତେଲ ଟିକିଏ ଗରମ ହୋଇଗଲା ପରେ ଆମେ ଏଥିରେ 1 କଳା ଅଳେଇଚକୁ ଏମିତିକା ଖୋଲିକି ପକାଇଦେବା, ଆଉ 2 ତେଜପତ୍ର ଏଥିରେ ପକାଇଦେବା। ତାପରେ 1 ଜାଇଫଳ ଆଣିବା, ତାକୁ ଏମିତି ଗ୍ରେଟ୍ କରିକି ତା'ର ପାଉଡ଼ର ଟିକିଏ ଆଡ଼୍ କରିଦେବା। ବେଶୀ ଆପଣ ଜାଇଫଳ ଆଡ଼୍ କରିବେନି, ନହେଲେ ପିତା ଲାଗିବ ତରକାରୀ। ଜଷ୍ଟ ଅଳ୍ପ ଟିକିଏ, ମାନେ ଏତିକି ଟୋଟାଲ 1 ଚିମୁଟା ହେବ, ମୁଁ ଟିକିଏ ସମୟ ଘଷିକି ବାହାର କରିନେଇଛି। ତାପରେ ଆମେ ମ୍ୟାରିନେଟ୍ କରିଥିବା ମଟନ୍କୁ ଏଇଠି ଆଡ଼୍ କରିଦେବା। ହାଇ ଫ୍ଲେମ୍ରେ ଆମକୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା, ମଟନ୍ରୁ ଯେଉଁ ପାଣିଟା ବାହାରିବ ସେ ପାଣିଟା ମରିଲା ପର୍ଯ୍ୟନ୍ତ। ମଟନ୍କୁ 15 ମିନିଟ୍ କଷିଲା ପରେ ନେକ୍ସଟ ଆମେ ବାଟିକି ରଖିଥିବା ମସଲାକୁ ଏଥିରେ ଆଡ଼୍ କରିଦେବା।
आपको मुझे चल दूँ आ ग्राइंडर जहाँ भी मसला अच्छे मुझे पर आड करने ग्राइंडर या बड़का मसला को आम एड करके सब कुछ भले मिक्स कर ना मोर लुण एकदम परफेक्ट अच्छे तेणु मुझे आड करनी आप चाहिए कि आड करें। नेक्स्ट ये गोटे टी स्पून काश्मीरी चिल्ली पाउडर आड करवा आ हाफ टी स्पून हम हलदी गुंड आड करवा ये आज किसी भी मसला आम आड करवानी धनिया जीरा सब आम गोटा भाजिके आड करचे आपको 15-20 मिनिट पर्यंत एमतीका घंटी घंटिका फ्राए करवा जिते पर्यंत एथरो ऑयल बाहर जेहेतु मसलारे काजू पड़ी तले लगार चान्स बेसी थाए तेणु प्रति 2-3 मिनिट्रे आपड़ थे लेखा आपको चलाउे आम मीडियम फ्लेम आपको 20 मिनिट पर्यंत फ्राए करवा टोटाल मुझे ये अध घंटा फ्राए कलापर आप देखिपे तेल बाहरी आसला बर्तमान आम ये पानी आड करदे मुझे गरम पा यूज करके आप झोल रखा चाहते से पा आड करें बट यही तरकारीटे बेसी झोल रुहे आम से पा आड करवा आर ग्रेविटा ना बेसी पतला रहा बेसी मोटा वर्तमान आम प्रेशर कुकर रो कवर बंद करदे आपको मीडियम फ्लेम 4 व्हिसल आसला पर्यंत छाड़दे बेले बेले आप मटन डिपेंड करे केतुटा व्हिसल लगे मुझे ये 4 व्हिसल दे 4 व्हिसल आसला ऑटोमेटिक गैस रिलीज होगापी आप छाड़देवे जितेबाला सबुतक गैस पलबर आम प्रेशर कुकर को खोल 4 व्हिसल आसला मुझे गैस बंद करदे और प्रेशर पड़ेगा एम खोल की देखा आप देखिपे मटन के बढ़िया देखा लास्ट को आम ये किसी धनिया पत्र आड करदे आपको भलि मिक्स कर ना सुपर टेस्टी मटन करी आम बनिकी रेडी यहाँ एत बढ़िया था आप घर को दिन किए एंटर करेंगे से डेफिनेटली जानवे आप स्पेशल आइटम बनाऊंट आपड़ ये रेसीपीटा को ट्राए करूँ आपको बहुत पसंद आसो आपण एक्सपीरियंस केमती रहा मो सहित कमेंट बॉक्स में कमेंट करके निश्चित शेयर करेंगे पुणी देखा गोटे न्यू रेसीपी सहित रोचे नमस्कार।